ଅନେକ ଦିନ ତଳର କଥା। ମଦନପୁର ବୋଲି ଗୋଟିଏ ଗାଁ ଥିଲା। ସେ ଗାଁରେ ନିଧିଆ ବୋଲି ଜଣେ ଲୋକ ଥିଲା, ଆଉ ତା ସହିତ ତା ମା ଆଉ ତା ସ୍ତ୍ରୀ ରହୁଥିଲେ। ଆଲୋ ମା, ଘରେ ତ କିଛି ବି ନାହିଁ, କଣ ଖାଇବା? ତୁ ନିଧିଆକୁ କହିଲୁନି ସେ ଜଙ୍ଗଲକୁ ଯାଇ କାଠ ନେଇ ଆସିଥାନ୍ତା। କାଠକୁ ବିକ୍ରି କରି ସଉଦାପତ୍ର ଆଣିବ। ଠିକ ଅଛି ମା, ମୁଁ ଯାଇକି ସାଙ୍ଗେ ସାଙ୍ଗେ କହିଦଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ହେଇଟି ଶୁଣୁଛ ନା ନାଇଁ ବା? ମା କହୁଥିଲେ ତମେ ଜଙ୍ଗଲକୁ ଯାଇ କାଠ ଆଣିବା ପାଇଁ, ଆଉ କାଠ ବିକ୍ରି କରି ବଜାରରୁ ପଇସା ଆଣିବା ପାଇଁ କହୁଥିଲେ। ତମେ ଯାଅ। ହଉ ଠିକ ଅଛି, ତମେ କୋରାଡ଼ିଟା ଆଣ, ମୁଁ ଜଙ୍ଗଲକୁ ଯିବି କାଠ ଆଣିବା ପାଇଁ। ଯାଅ, ଜଲ୍ଦି ଯାଅ, କୋରାଡ଼ି ନେଇ ଆସିବ। ନିଧିଆ କୋରାଡ଼ିଟି ଧରି ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। କିଛି ବାଟ ଚାଲୁ ଚାଲୁ ସେ ତାର ମନ୍ତବ୍ୟ ସ୍ଥଳରେ ପହଞ୍ଚିଗଲା। ନିଧିଆ ଭାବୁଥାଏ, ମୁଁ ଆଜି ଯାହା ନେବି 2-3 ଦିନର କାଠ ଆଜି ହିଁ ନେଇକି ପଳେଇଯିବି। ଏଇଆ ଭାବିକି ସେ କାଟିବାକୁ ଲାଗିଲା। ନିଧିଆ କାଠ କାଟୁ କାଟୁ ରାତି ହେଇଗଲା, ତାକୁ ଜଣା ପଡ଼ିଲା ନାହିଁ। ସେ କାଟିଥିବା କାଠକୁ ମୁଣ୍ଡରେ ମୁଣ୍ଡେଇ ଚାଲିବାକୁ ଲାଗିଲା। ସେଇ କିଟମିଟ ଅନ୍ଧାରିଆ ରାତିରେ ନିଧିଆ ଭାବୁଥାଏ ତା ସାଙ୍ଗମାନଙ୍କର କଥା। ତା ସାଙ୍ଗମାନେ କୁହନ୍ତି, ଜଙ୍ଗଲ ମଝିରେ ଥିବା ଡାକ ବଙ୍ଗଳାରେ କୁଆଡ଼େ ଭୂତ ଅଛି, କିନ୍ତୁ ସେ କଥାକୁ ଖାତିର ନ କରି ଚାଲିଥାଏ। ରାତି ଅଧରେ ଜଙ୍ଗଲ ମଝିରେ ଚାଲିବାଟା କେତେ ଯେ ଭୟଙ୍କର ଲାଗେ, ଯିଏ ଚାଲିଛି ସିଏ ହିଁ ଜାଣିଛି। ହଠାତ୍ ଗୋଟେ ନାରୀର ହସୁଥିବା ଶବ୍ଦ ନିଧିଆର କାନକୁ ଶୁଣାଗଲା। ଦେଖିଲା ବେଳକୁ ସେ ଗଛ ଉପରେ ବସିଛି ଏକ ଡାହାଣୀ। ଦେଖ ନିଧି, ମୁଁ ତତେ କିଛି କ୍ଷତି କରିବାକୁ ଚାହୁଁନି। ବାସ୍ ତୁ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେଇଦେ, ମୁଁ ତତେ ପୁରସ୍କାର ଦେବି। ଉତ୍ତର ନଦେଲେ ତତେ ମାରି। ଯାହା ପଚାରିବା କଥା ପଚାର, ମୁଁ କହିବା ପାଇଁ ରାଜି ଅଛି। ତୁ କଣ ସତରେ ଏତେ ଗରିବ? ହଁ, ମୁଁ ବହୁତ ଗରିବ। ଗରିବ ଲୋକକୁ ମୁଁ କିଛି ବି କ୍ଷତି କରେନି। ଯା, ଆଜି ତତେ ମୁଁ ଛାଡ଼ି ଦଉଛି। ବରଦାନ ଦେଇ ଆଜି ତତେ ମୁଁ ଛାଡ଼ି ଦଉଛି, କିନ୍ତୁ ମନେ ରଖ, ତୁ ଯେମିତି ଭୁଲି ନ ଯାଉ। ତୋର ଏ ଋଣ ମୁଁ କେବେ ବି ଶୁଝି ପାରିବିନି ଡାହାଣୀ। ପରବର୍ତ୍ତୀ ସମୟରେ ତୋର ମୋର ନିହାତି ଦେଖାହବ। ଡାହାଣୀଟି ସେଠାରୁ ଗଲା ପରେ ନିଧିଆ ବି ସେଠାରୁ ପଳେଇ ଆସିଲା ତା ନିଜ ଘରକୁ। ସୁନା ଆଉ ଟଙ୍କା ଭର୍ତ୍ତି ହେଇଥିବା ବ୍ୟାଗଟି ଧରି ନିଧିଆ ଘରକୁ ଯିବାକୁ ଲାଗିଲା। ନିଧିଆ ଘରକୁ ଯାଇକି ତା ସ୍ତ୍ରୀ ପାଖରେ ସବୁ ସତ କଥା କହିଲା। ସେ ଜଙ୍ଗଲରେ ଯାହା ଯାହା ଘଟିଥିଲା ସବୁ କଥା କହିଲା। ଯାହା ହଉ, ଡାହାଣୀଟି ଆମ ପ୍ରତି କେତେ ବଡ଼ ଉପକାର କରିକି ଗଲା। ଏବେ ଆମର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ନିଧିଆର ମା ଆସି କହିଲା, ସେ ଟଙ୍କାରେ ଗୋଟେ ଭଲ ଘର ଆଉ ବାକି ପଇସା ବ୍ୟାଙ୍କରେ ରଖିଦେବା ପାଇଁ କହିଲା। ଗୋଟେ ନୂଆ ଘର କିଣିଲେ। ନୂଆ ଘରକୁ ଦେଖି ନିଧିଆର ସ୍ତ୍ରୀ କହିଲା, ଆରେ ମା, କେତେ ସୁନ୍ଦର ଘର। ହଁ, ବହୁତ ସୁନ୍ଦର ଘର ହେଇଛି। ଏବେ ଚାଲ ଯିବା ବ୍ୟାଙ୍କକୁ ପଇସା ଜମା କରିବା ପାଇଁ। ବ୍ୟାଙ୍କକୁ ଯାଇ ବଳିଥିବା ପଇସା ସବୁ ବ୍ୟାଙ୍କରେ ଜମା କରିଦେଇ ଆସିଲେ। ଏମିତିରେ ସେମାନେ ବହୁତ ବଡ଼ ଧନୀ ଲୋକ ହେଇଗଲେ। ଏହିପରି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।